ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁରର ବରଡ଼ାକଟା ଗାଁ ଏକ ଗରିବ ପରିବାରରେ ପ୍ରଶାନ୍ତ ମେଣ୍ଡୁଲିଙ୍କ ଜନ୍ମ। ବାପା ରଙ୍କନିଧି ମେଣ୍ଡୁଲି ଜଣେ ଚାଷୀ ଓ ମା ଭଗବତୀ ମେଣ୍ଡୁଲି ଗୃହିଣୀ। ରଙ୍କନିଧି ଓ ଭଗବତୀଙ୍କ ଦୁଇ ପୁଅ ମଧ୍ୟରୁ ପ୍ରଶାନ୍ତ ସାନ। ପ୍ରଶାନ୍ତ ଗାଁ ସ୍କୁଲରେ 10ମ ଶ୍ରେଣୀ ପାସ୍ କରିବା ପରେ ଯୁକ୍ତ 2 ଆଡମିସନ କରିବା ପାଇଁ ଚାହିଁଥିଲେ, ହେଲେ ଅର୍ଥ ବାଧକ ସାଜିଥିଲା। କାରଣ ଯୁକ୍ତ 2ରେ ଆଡମିସନ ପାଇଁ ତାଙ୍କ ପାଖରେ କିମ୍ବା ପରିବାର ଲୋକଙ୍କ ପାଖରେ 1500 ଟଙ୍କା ନଥିଲା। ଏହି 1500 ଟଙ୍କା ଯୋଗାଡ଼ିବା ପାଇଁ ସେ ମାଟି ବୋହିବା କାମ କରିଥିଲେ, ହେଲେ ଖରା ତରାରେ ମାଟି 2-4 ଦିନ ବୋହିବା ପରେ ସେ ଅସୁସ୍ଥ ହୋଇ ପଡ଼ିଲେ। ଫଳରେ ତାଙ୍କୁ ଏ କାମ ଛାଡ଼ିବାକୁ ପଡ଼ିଥିଲା। ଏତିକି ବେଳେ ସେ ଶୁଣିଥିଲେ ଯେ ମାଞ୍ଜର ପ୍ରୋଜେକ୍ଟ ଠାରେ କାମ କରୁଥିବା ଟ୍ରକରେ ହେଲ୍ପର କାମ କଲେ ମାସକୁ 800 ଟଙ୍କା ମିଳିବ। ଏହା ଶୁଣି ପ୍ରଶାନ୍ତ ହେଲ୍ପର ହେବାକୁ ସ୍ଥିର କରି 2 ମାସ କାମ କଲେ। ଆଡମିସନ ପାଇଁ ଟଙ୍କା ଯୋଗାଡ଼ିବାକୁ ଚେଷ୍ଟା କରିଥିଲେ। ସେଠାରେ 3 ମାସ କାମ କରିବା ପରେ ଯେଉଁ ଗାଡ଼ିରେ ସେ କାମ କରୁଥିଲେ ସେହି ଗାଡ଼ି ମାଞ୍ଜୋର ଛାଡ଼ି ଅନ୍ୟ ଜିଲ୍ଲାକୁ ପଳାଇଥିଲା। ହେଲେ ଯିବା ପୂର୍ବରୁ ପ୍ରଶାନ୍ତକୁ ତାଙ୍କ ପାଉଣା ନ ଦେଇ ଚାଲି ଯାଇଥିଲେ ଚାଳକ ଓ ମାଲିକ। ବାଧ୍ୟ ହୋଇ ପ୍ରଶାନ୍ତ ଗାଡ଼ି ମାଲିକ ପାଖକୁ ଯାଇ କନ୍ଦାକଟା କରିବା ପରେ ତାଙ୍କୁ 2 ମାସର ଦରମା ବାବଦରେ 1800 ଟଙ୍କା ମିଳିଥିଲା। ତେବେ ସେତେବେଳକୁ ଆଡମିସନ ସମୟ ପଳାଇ ଯାଇଥିଲା। ଫଳରେ ସେ ଆଉ ଅଧିକ ପାଠ ପଢ଼ି ପାରିନଥିଲେ। ଆଉ ସେଇଠାରୁ ସେ ଆଉ ପାଠ ପ୍ରତି ଧ୍ୟାନ ନ ଦେଇ ଗାଡ଼ି ହେଲ୍ପର ହୋଇ ଗାଡ଼ି ଚଳାଇବା ଶିଖି ଯାଇଥିଲେ। ଆଉ 2007 ମସିହାରେ ଡ୍ରାଇଭିଂ ଲାଇସେନ୍ସ ହାସଲ କରିବା ସହ ଡ୍ରାଇଭର ହୋଇ ଯାଇଥିଲେ। ସେତେବେଳେ 2200 ଟଙ୍କା ଦରମାରୁ ଡ୍ରାଇଭର ହୋଇ ଆଜି ଯାଏଁ ସେ ଗାଡ଼ି ଚଳାଇ ଆସୁଛନ୍ତି, ଯେଉଁଥିରୁ ସେ ତାଙ୍କ ପରିବାର କହିଲେ ସ୍ତ୍ରୀ ଆଉ ଗୋଟିଏ ପୁଅର ଭରଣ ପୋଷଣ କରୁଛନ୍ତି। ତେବେ କୋଭିଡ ମହାମାରୀ ସମୟରେ ଡ୍ରାଇଭର ମାନଙ୍କ ଅବସ୍ଥା ଦେଖି ସେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ପ୍ରଥମେ କୌଣସି ଡ୍ରାଇଭର ତାଙ୍କ କଥାକୁ ଭ୍ରୁକ୍ଷେପ କରିନଥିଲେ। ଅଳ୍ପ କିଛି ଡ୍ରାଇଭରଙ୍କୁ ଧରି ସବୁ ଜିଲ୍ଲା ବୁଲିଲେ, ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା ମଧ୍ୟ କଲେ, ହେଲେ ସଫଳତା ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଅସୁବିଧାରେ ପଡ଼ିଥିବା ଡ୍ରାଇଭର ମାନଙ୍କୁ ସାହାଯ୍ୟ କରିବା, ରୋଗାକ୍ରାନ୍ତ ଡ୍ରାଇଭର ମାନଙ୍କ ପାଇଁ ଟଙ୍କା ଯୋଗାଡ଼ କରି ଚିକିତ୍ସା କରାଇବା, ବାଟରେ ଖରାପ ହୋଇଥିବା ଗାଡ଼ି ଓ ଡ୍ରାଇଭର ସହାୟତା ଯୋଗାଇ ଦେଇଥିଲେ ସେ ଓ ତାଙ୍କ ସହଯୋଗୀ। ଏସବୁ କରିବା ଫଳରେ ଧୀରେ ଧୀରେ ସବୁ ଡ୍ରାଇଭର ମାନେ ଏକତା ହିଁ ବଳ ବୋଲି ବୁଝିଥିଲେ। ଆଉ ପ୍ରଶାନ୍ତ ରାଜ୍ୟର 5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ମାନଙ୍କୁ ଏକାଠି କରାଇବାରେ ସଫଳ ହୋଇଥିଲେ। ଆଉ କିଛି ଶିକ୍ଷିତ ବ୍ୟକ୍ତି ଏବଂ ଓକିଲଙ୍କ ପରାମର୍ଶ ପରେ ରାଜ୍ୟ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରିଥିଲେ, ଯାହାକି ଆଜି ଏକ ପ୍ରକାର ସଫଳ ହେବାକୁ ଯାଉଛି। ଆଉ ଏବେ ପ୍ରଶାନ୍ତ ମେଣ୍ଡୁଲି ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି।